ବହୁତ ରହସ୍ୟମୟ ପଦ୍ମନାଭ ସ୍ୱାମୀ ମନ୍ଦିର। ବାରମ୍ବାର ଚେଷ୍ଟା ସତ୍ତ୍ୱେ ଖୋଲୁନାହିଁ ପଞ୍ଚମ ଦ୍ୱାର। ସ୍ଥାନୀୟ ଲୋକଙ୍କ ଅନୁସାରେ, ପଞ୍ଚମ ଦ୍ୱାର ଖୋଲିଲେ ଆସିବ ମହାପ୍ରଳୟ। କେରଳରେ ଥିବା ପଦ୍ମନାଭ ସ୍ୱାମୀ ମନ୍ଦିରର ଗର୍ଭଗୃହରେ ଥିବା ଭଣ୍ଡାର ଘର ଖୋଲାଗଲା, କିନ୍ତୁ ପଞ୍ଚମ ଦ୍ୱାର ଖୋଲିଲା ନାହିଁ। କବାଟ ଖୋଲିଲେ ମହାପ୍ରଳୟ ଆସିବ ବୋଲି କହିଲେ ରାଜପରିବାର। ଚାଲନ୍ତୁ ପ୍ରଥମେ ଜାଣିବା ମନ୍ଦିରର ବିଷୟରେ। ଶ୍ରୀ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର କେରଳର ରାଜଧାନୀ ତିରୁବାନନ୍ଥପୁରମରେ ଅଛି। ଏହି ମନ୍ଦିରକୁ କିଏ ଗଢ଼ିଛନ୍ତି, କେହି ଜାଣିନାହାନ୍ତି। ଲୋକଙ୍କ ଅନୁସାରେ, ସେହି ସ୍ଥାନରେ ପ୍ରଥମେ ବିଷ୍ଣୁଙ୍କ ମୂର୍ତ୍ତି ମିଳିଥିଲା। ତାପରେ ସେହି ସ୍ଥାନରେ ମନ୍ଦିର ଗଢ଼ାଗଲା। ମନ୍ଦିର ପାଖରେ ଏକ ସରୋବର ଅଛି, ଯାହାକୁ ପଦ୍ମାତୀର୍ଥ କୁଲମ କୁହାଯାଏ। ମହାରାଜା ମାରାଥାନନ୍ଦ ବର୍ମା 1733 ମସିହାରେ ଏହି ମନ୍ଦିରର ପୁନଃ ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୟନ ଅବସ୍ଥାରେ ଅଛନ୍ତି। ଭଗବାନଙ୍କ ଶୟନ ଅବସ୍ଥାକୁ ହିଁ ପଦ୍ମନାଭ କୁହାଯାଏ। ଜଗନ୍ନାଥ ମନ୍ଦିର ଭଳି ଏହି ମନ୍ଦିରରେ ମଧ୍ୟ କେବଳ ହିନ୍ଦୁ ହିଁ ପ୍ରବେଶ କରିପାରିବେ। ଏହି ମନ୍ଦିରକୁ ଯିବା ପାଇଁ ପୁରୁଷମାନେ ଧୋତି ଓ ମହିଳାମାନେ ଶାଢ଼ୀ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଭାରତରେ ସବୁଠାରୁ ଧନୀ ମନ୍ଦିର ଭିତରେ ପଦ୍ମନାଭ ସ୍ୱାମୀ ମନ୍ଦିର ଆସୁଛି। 2011 ମସିହାର ଖବର ଅନୁସାରେ, ଏହି ମନ୍ଦିରରେ 1 ଲକ୍ଷ କୋଟିରୁ ଅଧିକ ସମ୍ପତ୍ତି ଅଛି। ସେହି ସମୟରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ପୁଲିସର ଉପସ୍ଥିତିରେ ଭଣ୍ଡାର ଘରକୁ ଖୋଲାଯାଇଥିଲା। ସେହି ଭଣ୍ଡାର ଘର ଭିତରୁ ଶହ ଶହ କିଲୋର ସୁନା ଓ ଅଳଙ୍କାର ମିଳିଥିଲା। ସୂଚନା ଅନୁସାରେ, ମନ୍ଦିରରେ ପାଞ୍ଚଟି କବାଟ ଅଛି। ଗୋଟେ କରି ଗୋଟେ ସବୁ କବାଟ ଖୋଲାଗଲା, କିନ୍ତୁ ପଞ୍ଚମ ଦ୍ୱାର ଖୋଲିଲା ନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ପଞ୍ଚମ କବାଟରେ କୌଣସି ତାଲା ଲାଗି ନଥିଲା, କୌଣସି ଶିଙ୍କୁଳିର ବ୍ୟବସ୍ଥା ମଧ୍ୟ ନଥିଲା। ବହୁତ ପ୍ରୟାସ କରି ମଧ୍ୟ କବାଟକୁ ଖୋଲିବାରେ ଅସମର୍ଥ ହୋଇଥିଲେ। ସ୍ଥାନୀୟ ଲୋକଙ୍କ କଥା ଅନୁସାରେ, କବାଟରେ ସାପର ଚିହ୍ନ ଥିଲା। ଏହା ମଧ୍ୟ କହିଲେ, ପଞ୍ଚମ କବାଟ ଖୋଲିଲେ କ୍ଷତି ମଧ୍ୟ ହୋଇପାରେ। ଆଉ ତାହା ହିଁ ହେଲା। 2011 ମସିହା ଜୁଲାଇ 17 ତାରିଖ ଦିନ ପ୍ରଥମ ତିନୋଟି କବାଟ ଖୋଲାଯିବାର 3 ସପ୍ତାହ ପରେ ଯିଏ କବାଟ ଖୋଲିଥିଲା, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ଅନୁସାରେ, ଯିଏ ବି କବାଟ ଖୋଲିବାକୁ ଚେଷ୍ଟା କରିବ, ତାର ପରିଣାମ ବହୁତ ଖରାପ ହୋଇଛି। କୁହାଯାଏ ଯେ ଏହି କବାଟକୁ ଅଷ୍ଟନାଗ ମନ୍ତ୍ର ପଢ଼ି ବନ୍ଦ କରାଯାଇଛି। ଏହି କାରଣ ଯୋଗୁଁ ଏହି କବାଟକୁ କେହି ଖୋଲି ପାରନ୍ତି ନାହିଁ। ଏହାପରେ 2018 ମସିହାରେ ପୁଣି ଥରେ ଖୋଲିବାକୁ ଚେଷ୍ଟା କରାଗଲା, କିନ୍ତୁ କେହି ବି ପଞ୍ଚମ କବାଟକୁ ଖୋଲି ପାରିଲେ ନାହିଁ। ସ୍ଥାନୀୟ ଲୋକଙ୍କ ଅନୁସାରେ, କବାଟ ଖୋଲିଲେ ଆସିବ ମହାପ୍ରଳୟ। ଏହିଭଳି ଭାବରେ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର ବହୁତ ରହସ୍ୟମୟ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।